ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏ ପ୍ରକୃତି ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁଗଣ, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଏମିତି ଆମେମାନେ ଘର ଭିତରେ ବହୁ ଜିନିଷ ରଖିଥାଉ, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଘରେ ରଖାଯାଇଥିବା କିଛି ଏମିତି ଜିନିଷ ଯାହାକୁ ଆମେ ଯଦି ଧ୍ୟାନ ନ ଦେବାନି ଅବା ଘରୁ ସେଗୁଡ଼ିକ ବାହାରକୁ ନ କାଢ଼ିବା, ତାହେଲେ ଆମ ଜୀବନରେ ଦରିଦ୍ରତା ଦେଖା ଦେଇପାରେ। ନମ୍ବର 1ରେ ଆସୁଛି, ଯଦି ଆମେ ପ୍ରଥମେ କହିବା ତେବେ ଘରେ ଭିତରେ ଫଟା ପୁରୁଣା କପଡ଼ା ରଖିବା କଥା ନୁହଁ। ବନ୍ଧୁଗଣ, ଘର ଭିତରେ ଯଦି ଫଟା କପଡ଼ା ପୁରୁଣା କପଡ଼ା ରଖାଯାଏ, ତେବେ ଘରକୁ ନେଗେଟିଭ୍ ଏନର୍ଜିର ପ୍ରବେଶ ହୋଇଥାଏ ଏବଂ ଦରିଦ୍ର ବହୁ ପରିମାଣରେ ବଢ଼ିବାକୁ ଲାଗିଥାଏ। ଏଥିପାଇଁ ଘର ଭିତରେ ଫଟା ପୁରୁଣା ଜିନିଷ ଆଦୌ ରଖିବା କଥା ନୁହେଁ। ନମ୍ବର 2ରେ ଆସୁଛି, ଯଦି ଆପଣ ଘର ମଧ୍ୟରେ ଫାଟି ଯାଇଥିବା ବାସନରେ ଖାଦ୍ୟ ଖାଉଛନ୍ତି, ତେବେ ଖୁବ୍ ଶୀଘ୍ର ଏହି ଅଭ୍ୟାସକୁ ଛାଡ଼ନ୍ତୁ, କାରଣ ଫଟା ବାସନରେ ଖାଦ୍ୟ ଖାଇବା ଦ୍ୱାରା ଦରିଦ୍ରତା ବଢ଼ାଇବାର ଲକ୍ଷଣ। ଏଥିପାଇଁ ମନୁଷ୍ୟ ବହୁ ଶୀଘ୍ର କାଙ୍ଗାଳ ହୋଇଯାଏ। ନମ୍ବର 3, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଘରକୁ ବହୁତ ଦିନ ପର୍ଯ୍ୟନ୍ତ ସଫା କରନ୍ତି ନାହିଁ ଏବଂ ଚାରିଆଡ଼େ କେବଳ ବୁଢ଼ିଆଣୀ ଜାଲ ଦେଖାଯାଇଥାଏ। ଏମିତିରେ ଯଦି ବୁଢ଼ିଆଣୀ ଘରେ ରାଜୁତ କରିବାକୁ ଲାଗିବେ, ତେବେ ଦରିଦ୍ର ଆପଣଙ୍କୁ ପହଞ୍ଚିବାକୁ କେହି ରୋକିପାରିବେ ନାହିଁ। ଏଥିପାଇଁ ଘର ସଫାସୁତୁରା ପ୍ରତିଦିନ ନିହାତି କରିବା ଆବଶ୍ୟକ, ଯେଉଁଥିପାଇଁ ଦରିଦ୍ରରୁ ଆପଣ ବଞ୍ଚିପାରିବେ। ବନ୍ଧୁଗଣ, ଏହା ଥିଲା ଏହି 3ଟି ଜିନିଷ ଯାହା ଆପଣଙ୍କୁ ଦରିଦ୍ର କରିବାର ଆଶା କରୁଛି। ଆପଣ ଏଥିପ୍ରତି ଧ୍ୟାନ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମିଳିପାରିବ ଏମିତି କିଛି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର।